କେବେ ସରିବ ଦାଦନ ଦୁଃଖ, ଯାଇଥିଲେ ଦାଦନ କଟିବାକୁ ହେଲେ ଫେରିଲେ ସବୁ ହୁଏ। ପରିବାରର ଆର୍ଥିକ ଖର୍ଚ୍ଚ ଉଠାଇବାକୁ ଦାଦନ ଖଟିବାକୁ ସୁରଟ ଯାଇଥିଲେ ଘରର ଏକମାତ୍ର ରୋଜଗାରିଆ ପ୍ରଫୁଲ୍ଲ। ହେଲେ କିଏ ଜାଣିଥିଲା ଏହା ତାଙ୍କର ଶେଷ ଯାତ୍ରା ବୋଲି। ବାଲୁଗାଁ ରେଲୱେ ଷ୍ଟେସନରେ ଟ୍ରେନରେ ଚଢ଼ୁଥିବା ବେଳେ ଗୋଡ଼ ଖସିଯିବାରୁ ଟ୍ରେନ୍ ଚକା ତଳେ ପଡ଼ିଯାଇଥିଲେ ପ୍ରଫୁଲ୍ଲ। ଆଉ ଆକସ୍ମିକ ଭାବେ କିଏ କିଛି ବୁଝିବା ଆଗରୁ ଟ୍ରେନ୍ ଦୁର୍ଘଟଣାରେ ଗୁରୁତର ହୋଇଥିଲେ। ତାଙ୍କୁ ବ୍ରହ୍ମପୁର ମେଡିକାଲ ନିଆଯିବା ବାଟରେ ହିଁ ପ୍ରଫୁଲ୍ଲଙ୍କର ମୃତ୍ୟୁ ହୋଇଥିଲା। ସତର ତାରିଖରେ ଯାଉଥିଲି, ତାଙ୍କେ ଚଢ଼ିଲା ବେଳକୁ ଗାଡ଼ି ଛାଡ଼ିଦେଲା, ତାଙ୍କ ସେଇଠି ଦୁର୍ଘଟଣା ହେଇଗଲା। ଝିଅର 9 ମହିନା ଡେଲିଭର ତାଙ୍କ ପାଇଲ, ନହେଲେ ପଇସା ଦେବେ ବୋଲି ଝିଅର ଡେଲିଭର କେସ ପାଇଲ ନ କେମିତି ହବ, ଆମେ କେମିତି ଘରୁ ଉଦ୍ଧାର ହବୁ, କେମିତି ପଶୁପାଳନ ହବୁ, ଏମିତି ସହଯୋଗ କରି ହବ। ସେଇ କଥାରେ ଆମେ ଚଳୁଥିଲୁ, ଯଦି ସେ ନାହାନ୍ତି ତାହେଲେ ଆମକୁ କିଏ ପୋଷିବେ, ଏଠି ଆମେ ଚାହୁଁଛୁ। ମୁଁ ସରକାରଙ୍କୁ ଏତେ ଅନୁରୋଧ କରି କହୁଛି, ଆମ ବାବା ତ ଏବେ ନାହାନ୍ତି, ଯଦି ଥାଆନ୍ତି ହେଲେ ବି ମୋତେ ବି ଦେଖିନାହାନ୍ତି, ସେ ମୋତେ ବି ଦେଖିନାହାନ୍ତି। ମୁଁ ମୋ ବାବାଙ୍କୁ ବହୁତ ଭଲ ପାଉଛି, ପ୍ରଫୁଲ୍ଲଙ୍କ ମୃତ୍ୟୁ ପରେ ପରିବାରରେ ଦୁଃଖର ଛାୟା ଖେଳି ଯାଇଛି। ଗାଁରେ ଶବ ପହଞ୍ଚିବା ପରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। କାନ୍ଦ ପପାଳିରେ ଫାଟି ପଡ଼ୁଛି ପରିବେଶ। ଘରର ଏକମାତ୍ର ରୋଜଗାରିଆକୁ ହରାଇ ଆଜି ପୁରା ପରିବାର ଭାଙ୍ଗି ପଡ଼ିଛି। ପ୍ରଫୁଲ୍ଲଙ୍କ ମୃତ୍ୟୁ ପରେ ଘରେ ଏବେ ମା, ପତ୍ନୀ, ଗର୍ଭବତୀ ଝିଅ, ସେମାନେ କିପରି ଚଳିବେ, କେମିତି ଘର ଖର୍ଚ୍ଚ ଉଠାଇବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଏଥିପାଇଁ ସରକାରୀ ସହାୟତା ଲାଗି ନିବେଦନ କରିଛନ୍ତି ପରିବାର ଲୋକ। ଆଜି ବି ମୋ ଭାଇ ମୋତେ ଛାଡ଼ି ଦେଇ ପଳେଇଲେ ବହୁତ ଦୁଃଖିତ। ମୁଁ 4 ଦିନ ହେଲା ଆଜି ଆସିଛି ମୋ ଭାଇର ଛାଡ଼ ସେତେବେଳେ ମୋ ଘରେ ପହଞ୍ଚି। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି ଯେ କିଛିଟା ମୋ ପରିବାର ପାଇଁ ସାହାଯ୍ୟ କରନ୍ତୁ। ମୋ ଭାଇ ଭାଇର ଆତ୍ମଶାନ୍ତି ହେବ, ମୋ ପରିବାର କେମିତି ଚଳିବେ, ମୋ ଝିଅ ଅଛି, ସେ ଝିଅଟାରେ କେମିତି 9 ମାସ କେସ୍ ଫାଇନାଲ ହେବ, ସେତିକି ମୁଁ ଚିନ୍ତା କରୁଛି। ଯେହେତୁ ଆମ ଓଡ଼ିଶାରେ କୁଶଳୀ କାରିଗରମାନଙ୍କୁ ନହେଲେ ତ ଦାଦନ ଖଟିବା ପାଇଁ ଯେଉଁ ଯାଉଛନ୍ତି ବାହାରକୁ, ଏଇଠି କିଛି କାମ ନ ମିଳିବା ଯୋଗୁଁ ବାହାରକୁ ବାଧ୍ୟ ହେଇ ଯାଉଛନ୍ତି। ଆଉ ଏଇ ଏବେ ଦେଖିଲୁ ଯେ ପ୍ରଫୁଲ୍ଲ ଆମ ସାହିର ମୃତ୍ୟୁବରଣ କରିଛି। ଆଉ ସରକାର ଯଦି ଏଠି ଶ୍ରମିକକୁ ପ୍ରବାସୀମାନଙ୍କୁ କାମ ଦେଇଥାନ୍ତେ ବୋଲେ ଏଇଠି ଭଲ ହେଇଥାନ୍ତା। ଆଉ ଏ ମୃତ ପ୍ରଫୁଲ୍ଲର ପରିବାରକୁ ଯଦି ସାହାଯ୍ୟର ହାତ ବଢ଼ାଇଥାନ୍ତେ ରାଜ୍ୟ ସରକାର ତ ଭଲ ହୋଇଥାନ୍ତା। ରୋଜଗାର କରିବାକୁ ଯାଇ ଘରକୁ ଫେରିଲେ ଶବ ହୋଇ, କିନ୍ତୁ ଏହି ଅସହାୟ ପରିବାରକୁ କିଏ ହେବ ଏବେ ସାହା, ତାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ପରିବାର ଲୋକେ। କିନ୍ତୁ ଏହି ଅସହାୟ ପରିବାର ଯେଉଁଭଳି ଭାବରେ ଦୁଃଖ ଦୁର୍ଦିନ ଜୀବନ ବିତାଉଛନ୍ତି ତାହା ଦେଖିଲେ ଅତ୍ୟନ୍ତ ଦୁଃଖ ଲାଗୁଛି। କିନ୍ତୁ ଏହି ଅସହାୟ ପରିବାର ଲୋକଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସାଇ ବାସିନ୍ଦା। ଗଞ୍ଜାମ ପୋଲସରରେ ସୁବ୍ରତ ବେହେରା, ଅର୍ଗସ୍ ନ୍ୟୁଜ୍।